ନା କଣ ଫାର୍ମାସିଷ୍ଟ ହୃଦୟ ଫାର୍ମାସିଷ୍ଟ ଅଗନା ମତେ ରଖିଛି ଆଜି ମଦ ପିଇଛ ମଦ ପିଇଛ ନା ମୁଁ ସକାଳ ପିଇଛି ସକାଳ ପିଇଥିଲ ମଦ ପିଇକି ଡ୍ୟୁଟି କରୁଛ ନା ମଦ ପିଇକି ନାହିଁ ସକାଳ ନିଶା ଛାଡ଼ି ଯାଇଛି ଛାଡ଼ି ହେଇଥିଲା ଏବେ ନିଶା ନାହିଁ ସେ ପିଲାକୁ କିଏ ମାରିଲା କୋଉ ପିଲାକୁ ସେ ପିଲାକୁ ତା ଯାହା ଗୋଡ଼ କାଟି ହେଇଛି ତାର ମଦ ବୋତଲ ତାକୁ କିଏ ମାରିଲା କିଏ ମାରିଛି ଆଜ୍ଞା ମୋ ନାଁ ପ୍ରସାଦ ଘଡ଼ାଇ କ'ଣ ହେଇଛି ପୁରା ଘଟଣା କହୁନ ଆଜ୍ଞା ଆମେ ସକାଳୁ 9ଟାରେ ହିର୍ଦ୍ଦା ସେକେଣ୍ଡ ଡୋଜ୍ ଟିକା ନେବା ପାଇଁ ସେଠି ଯାଇ ପହଞ୍ଚିଲା ପରେ ହିର୍ଦ୍ଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟ ଅଛନ୍ତି ଆମର ଯେଉଁ ସାର୍ ଶିବାଶିଷ ଟୁଡ଼ୁ ତାଙ୍କର ତାଙ୍କୁ ଯାଇ ଆମେ ପଚାରିଲୁ ଯେ ସାର୍ ଟିକା ସେକେଣ୍ଡ ଡୋଜ୍ କେଉଁଠି ଦିଆହେଉଛି ସାର୍ ସେଥିରେ ବିରକ୍ତି ହେଇଗଲେ ବିରକ୍ତି ହେଇଯାଇକି ଘର ଭିତରୁ ପଶିଗଲେ ମୁଁ ବାହାରେ ଛିଡ଼ା ହେଇଥିଲି ସେ ଗୋଟେ ମଦ ବୋତଲ କାଢ଼ିକି ମୋତେ ଫିଙ୍ଗିଦେଲେ ଆଜ୍ଞା ମୁଁ ଛୁଟା ହେଇଯାଇଛି ତାପରେ ସେ କହୁଛନ୍ତି ମୁଁ କହିଲି ସାର୍ ଏମିତି ଅଭଦ୍ର ବ୍ୟବହାର କରୁଛନ୍ତି ଆଉ ସାର୍ ଏଇଟା ଭଲ ନୁହଁ ଯେକି ସାର୍ କହିଲେ ମୁଁ ତୋତେ ଫିଙ୍ଗିଛି ବୋଲେ ପ୍ରମାଣ କ'ଣ ସେଇଥିରୁ ଆସିକି ମୁଁ ତାଙ୍କର ହାୟର ଅଥରିଟି ମୁଁ ପାଖରେ ଗୋଟେ ଆପ୍ଲିକେସନ୍ ଦେଇଛି ଦେଲା ପରେ ସାର୍ ଆକ୍ସନ୍ ନେଇଛନ୍ତି ଥାନାରୁ ଆସିଥିଲେ ସାର୍ କ'ଣ ଚାହୁଁଛନ୍ତି ଆପଣ ଆଜ୍ଞା ମୁଁ ଚାହୁଁଛି ଆମେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ଚାହୁଁଛୁ ସେଥିପାଇଁ ଆମେ ଚାହୁଁଛୁ ଯେ ତାଙ୍କୁ ସେ ପଦବୀରୁ ହଟାଇ ଦିଆଯାଉ।